ସୀମାନ୍ତ ଅଞ୍ଚଳର ଉପେକ୍ଷିତ ବାସିନ୍ଦା। ରାଜ୍ୟ ସରକାରଙ୍କ ଆଖିରେ ପଡ଼ୁନି ସ୍ୱାସ୍ଥ୍ୟ ସେବାର ସଙ୍କୀର୍ଣ୍ଣ ସ୍ଥିତି। ରାଜ୍ୟରେ ଜନନୀ ଯନ୍ତ୍ରଣାରେ ଲାଗୁନି ବ୍ରେକ। ଏ ଦୃଶ୍ୟ ହିଁ କହୁଛି ସ୍ୱାସ୍ଥ୍ୟ ସେବାକୁ ନେଇ କେତେ ସମ୍ବେଦନଶୀଳ ଆମ ସରକାର। ଇଏ ହେଉଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ହାଡ଼ ବ୍ଲକ ଏକୁଲ ଗାଁର ଦୃଶ୍ୟ। ନବଜାତ ପୁତ୍ର ଶିଶୁ ଜନ୍ମ ପରେ ମା ଆଉ ଛୁଆକୁ ନଦୀରେ ବୋହିକି ଆଣିଲେ ଗାଁ ଲୋକେ। ଗାଁର ଆର୍ତ ବନ୍ଧୁ ଦେହୁରୀଙ୍କ ସ୍ତ୍ରୀ ଅହଲ୍ୟାଙ୍କୁ ପ୍ରସବ ବେଦନା ହେବା ପରେ ଗାଁକୁ ଆମ୍ବୁଲାନ୍ସ ଆସିପାରିଲା ନାହିଁ। ବାହାରୁ ଭଡ଼ା ଗାଡ଼ି ଆସିବା ଭିତରେ ଘରେ ପୁତ୍ର ସନ୍ତାନଟିଏ ଜନ୍ମ ଦେଇଥିଲେ ଅହଲ୍ୟା। ଏହାପରେ ପରିବାର ଲୋକେ ନବଜାତ ଶିଶୁକୁ ଧରି ଆଶା ଦିଦିଙ୍କ ସହିତ କାମାକ୍ଷାନଗର ଉପଖଣ୍ଡ ମେଡିକାଲକୁ ନେବାକୁ ବାହାରିଥିଲେ। ହେଲେ ଗୋଟିଏ କିଲୋମିଟର ଯିବା ପରେ ଅଧା ବାଟରେ ବାଟ ଓଗାଳିଥିଲା ନଦୀ। ମା ଓ ଛୁଆକୁ ଷ୍ଟ୍ରେଚରରେ ବୋହିକି ନଦୀ ପାର କରିଥିଲେ ଗାଁ ଲୋକେ। ଏହାର ଦିନ ପୂର୍ବରୁ ମୟୂରଭଞ୍ଜ ଉଦଳା ବ୍ଲକର ବାମଲା ଗାଁରେ ଦେଖିବାକୁ ମିଳିଥିଲା ଜନନୀ ଯନ୍ତ୍ରଣାର ଆଉ ଏକ ଦୃଶ୍ୟ। ଖରା ନଦୀରେ ପଶି ରାସ୍ତା ପାର ହେଲେ ଗର୍ଭବତୀ। ଗାଁର ସୁକାନ୍ତି ହେମ୍ରମଙ୍କର ମଧ୍ୟାହ୍ନରେ ଅସୁସ୍ଥ ଅନୁଭବ ହେଲା। ପରିବାର ଲୋକେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ ହେଲେ ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସଟି ଗାଁଠୁ 2 କିଲୋମିଟର ଦୂରରେ ରହିଥିଲା। ଫଳରେ ମହିଳାଙ୍କୁ ଗାଁର କିଛି ଲୋକେ ଭରା ନଦୀରେ ଠେଙ୍ଗା ସାହାଯ୍ୟରେ ପାର କରାଇ ଆମ୍ବୁଲାନ୍ସ ନିକଟରେ ପହଞ୍ଚାଇଥିଲେ ଆଉ ପରେ ତାଙ୍କୁ ଆମ୍ବୁଲାନ୍ସ ସାହାଯ୍ୟରେ ନିଆଯାଇଥିଲା ହସ୍ପିଟାଲ। ନାଇଁ ଆଜ୍ଞା, ଗାଁ ପହଞ୍ଚି ପାରିଲାନି। ଗାଁଟା ସେଠି ଆହୁରି ରହିଗଲା ନଦୀ ପାରିବା ପରେ ଆହୁରି 1 କିଲୋମିଟର ନଦୀଠୁ। ତ ସେଇ ଜାଗାରେ ମୁଁ ଛିଡ଼ା ହେଲି, ସେଠୁ ସେମାନେ ଚଲେଇକି ନେଇକି ଆସିଛନ୍ତି। ନଦୀରେ ପାଖାପାଖି ଛାତିରୁ ଅଧିକ ପାଣି ଥିଲା, ତାପରେ ପଥୁରିଆ ନଦୀ ପାଦ ବି ଖସି ଯାଉଥାଏ ସେମାନଙ୍କର, ସେମାନଙ୍କ କହିବା କଥା ଯାହା ତା ମୁଁ ଥିବା ପିରିୟଡ଼ରେ ବି ଅନ୍ୟ ଲୋକମାନେ ସେଠି ପାରେଇଲେ ମୁଁ ଦେଖୁଥାଏ ତାଙ୍କର ବି ପାଦ ଖସି ଯାଉଥାଏ ସେ ନଦୀରେ। ନାଇଁ ବର୍ତ୍ତମାନ ଅବସ୍ଥା ଭଲ ଅଛି, ତ ମେଡ଼ିକାଲରେ ପହଞ୍ଚେଇ ଦେଇଛି, ପହଞ୍ଚିଲା ପରେ କ'ଣ ହେଉଛୁ ଆଉ। ରାଜ୍ୟରେ ଜନନୀ ଯନ୍ତ୍ରଣା ଥମିବାର ନାଁ ନେଉନି। ତେବେ ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର ଗାଁକୁ କାମ ଓ ମାଆକୁ ସମ୍ମାନ କଥା ବାରମ୍ବାର କହୁଥିବା ବେଳେ ଏ ଦୃଶ୍ୟ କିଛି ଅଲଗା କଥା ବୟାନ କରୁଛି। ଏହାକୁ ନେଇ କାହିଁକି ସରକାର ସଚେତନ ହେଉନାହାନ୍ତି? କାହିଁକି ଏବେ ଯାଏ ସବୁ ଅଞ୍ଚଳକୁ ସଡ଼କ ସଂଯୋଗ କରିପାରିନାହାନ୍ତି ସରକାର? ଏ ସବୁ ଅଞ୍ଚଳକୁ ଯୋଗାଯୋଗର ବ୍ୟବସ୍ଥା କେବେ ହେବ? ଢେଙ୍କାନାଳ ପର୍ଯ୍ୟଙ୍ଗରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ସହ ମୟୂରଭଞ୍ଜ ଉଦଳରୁ ସନ୍ତୋଷ ବାଛ୍ରୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।